ଦିନକୁ ଦିନ ବିଜ୍ଞାନର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଜଗତସିଂହପୁର ଜିଲ୍ଲାର ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନର କୌଶଳ ବିକାଶ ପାଇଁ ରଘୁନାଥପୁର ବ୍ଲକର ଅଯୋଧ୍ୟାପୁର ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ କରାଯାଇଛି ବିଜ୍ଞାନ ମେଳା। ଏହି ମେଳା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ଆୟୋଜିତ ହେଉଥିବା ବେଳେ ଜିଲ୍ଲାସ୍ତରୀୟ ଶିଶୁ ମନ୍ଦିରର 9 ଗୋଟି ଶିକ୍ଷାନୁଷ୍ଠାନ ପ୍ରଥମରୁ 10ମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ପ୍ରୋଜେକ୍ଟ। ଜୈବିକ ସାର, ବାୟୁ ପ୍ରଦୂଷଣ, ଜୀବଜଗତ ଓ ବୃକ୍ଷରୋପଣ, ଜୀବ ନିର୍ଜୀବ, ପୋଷକ ଖାଦ୍ୟ, ଔଷଧୀୟ ବୃକ୍ଷ, ଜଳ ସଂରକ୍ଷଣ, ସୌରଜଗତ ଆଦି ବିଭିନ୍ନ ରକମର 55 ଗୋଟି ପ୍ରକଳ୍ପ ଅତି ଯତ୍ନରେ ନିର୍ମାଣ କରି ପ୍ରଦର୍ଶନ କରିଥିବା ବେଳେ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ କରାଯାଇ ତନ୍ମଧ୍ୟରୁ 12ଟି ପ୍ରକଳ୍ପକୁ ନିର୍ଣ୍ଣୟ କରି ଚାରୋଟି ପର୍ଯ୍ୟାୟରେ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ସମସ୍ତେ ଆସନ୍ତା ଅକ୍ଟୋବର 19 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ ହୋଇଥିବାର ଆୟୋଜକ ଜଣାଇଛନ୍ତି। ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ହେମନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାର ମୁଖ୍ୟ ଅତିଥି ଥିଲେ ଜିଲ୍ଲା ପ୍ରାକ୍ତନ ବିଜ୍ଞାନ ପରିଦର୍ଶକ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଆଦର୍ଶ ପ୍ରଧାନ ଶିକ୍ଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ବାବାଜୀ ଚରଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ଆଦର୍ଶ ଶିକ୍ଷକ ମହମ୍ମଦ ଓସମା। ବିଶିଷ୍ଟ ଅତିଥି ଥିଲେ ଉତ୍ତର ପୂର୍ବ କ୍ଷେତ୍ର ପ୍ରାନ୍ତ ନିରୀକ୍ଷକ ଶ୍ରୀ ସତ୍ୟବ୍ରତ ରଥ ଏବଂ ଜିଲ୍ଲା ସଂଯୋଜକ ବିଶ୍ୱଜିତ ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଯତୀନ୍ଦ୍ରନାଥ ଆଚାର୍ଯ୍ୟ, ପ୍ରକାଶ କୁମାର ଆଚାର୍ଯ୍ୟ, ପରିଚାଳନା କମିଟି ସଭାପତି ଅଜୟ ଚନ୍ଦ୍ର ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ଅଂଶୁମାନ ଆଚାର୍ଯ୍ୟ, ପ୍ରକାଶ ସାହୁ, ଅମିତା ପଣ୍ଡା, ସବିତା ସେଠୀ, ସସ୍ମିତା ବେହେରା, ବନ୍ଦନା ପଣ୍ଡା, ଅନୁସ୍ମିତା ପ୍ରଧାନ, ସଂଯୁକ୍ତା ଦାସ, ଗୀତାଞ୍ଜଳି ଓଝା, ଅଙ୍କିତା ସାହୁ, ଦୀପକ ସେଠୀ, ଅର୍ପିତା ସାହୁ, ସନ୍ତୋଷୀ ସାହୁ, ନିବେଦିତା ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣା ସାହୁ। କୋଉ ବିଦ୍ୟାଳୟରୁ ଆସିଛ ବିଦ୍ୟାଳୟ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋରେଖନାଥ, ଛପଡ଼ା। ହଁ, ତମର ଆଇଟମ୍ ସବୁ କ'ଣ? ସୁଷମ ଖାଦ୍ୟ। ସୁଷମ ଖାଦ୍ୟରେ କ'ଣ କ'ଣ ସବୁ ଅଛି? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର। ସାର୍, ଆସନ୍ତୁ। ହଁ। କହିଲ। ସୀମାଶ୍ରୀ ସାହୁ। କୋଉ ବିଦ୍ୟାଳୟରୁ ଆସିଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛପଡ଼ା। ଛପଡ଼ାରୁ। କ'ଣ ତୁମର ପ୍ରଦର୍ଶନୀ କ'ଣ ଅଛି? ସୁଷମ ଖାଦ୍ୟ। ସୁଷମ ଖାଦ୍ୟରେ ସବୁ କ'ଣ କ'ଣ ଅଛି? ଭାତ, ରୁଟି, ଆଳୁ, ଚୁଡ଼ା ସିଝି ଇତ୍ୟାଦି। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।